କାଲି ଯେଉଁ ସଟ୍ଡାଉନ୍ 2 ଦିନ ହେବ, ତାର କ'ଣ ବନ୍ଦୋବସ୍ତ କରାଯାଇଛି? କମିଶନ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ? କେଉଁ କେଉଁ ଜାଗାରେ ଚେକପୋଷ୍ଟ ରହିବ କଟକ ଭୁବନେଶ୍ୱର ଭିତରେ କେତେଟା? ଦେଖନ୍ତୁ, ଏଥର ଯେଉଁ ସଟ୍ଡାଉନ୍ ଆମେ କରୁଛେ ଏବଂ ଗଲା 4 5 ମେରେ ଆମେ ଯେଉଁ ସଟ୍ଡାଉନ୍ କରୁଥିଲେ ତା ଭିତରେ ଟିକେ ତଫାତ୍ ଅଛି। କାରଣ ଗଲାଥର ଯେଉଁ ନିର୍ମାଣ ସଂସ୍ଥା ଗୁଡ଼ିକ ବନ୍ଦ ଥିଲା, କଳକାରଖାନା ବନ୍ଦ ଥିଲା, ଏଥର ନିର୍ମାଣ ଗୁଡ଼ିକ ଚାଲିବ, କଳକାରଖାନା ଚାଲିବ ଏବଂ ଯେଉଁ ସରକାରୀ ଅନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ ଗୁଡ଼ିକ ଅଛନ୍ତି, ଯେଉଁମାନେ ଅତ୍ୟାବଶ୍ୟକୀୟ ସେବା ଯୋଗାଉଛନ୍ତି, ସେମାନେ ମଧ୍ୟ ସ୍ୱାଭାବିକ ଭାବେ ଚାଲିବେ। ଉଦ୍ଦେଶ୍ୟ ହେବ ଯେ ଅନାବଶ୍ୟକ ଭାବେ କେହି ବାହାରକୁ ବାହାରିବେନି, ଘରେ ରହିବେ ଏବଂ ଆମେ ଯେମିତି ସଂକ୍ରମଣକୁ ଗୋଟେ ବ୍ରେକ୍ ଦେଇପାରିବା ସେଥିପାଇଁ ଉଦ୍ୟମ କରିବେ। ସେ ଦୃଷ୍ଟିକୋଣରୁ ଦ୍ୱୈତନଗରୀରେ ଆମେ ବ୍ୟାପକ ପୋଲିସ ମୁତୟନ କରିବୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଘରେ ରହିବା ପାଇଁ। ଯଦି ବାହାରକୁ ଆସିବେ, ପରିଚୟ ପତ୍ର ନେଇକି ଆସନ୍ତୁ। ଆମେ ଆଜି ଗୋଟେ ଟ୍ରାଭେଲ୍ ଆଡ଼ଭାଇଜରୀ ମଧ୍ୟ ଦେଇଛୁ, କେଉଁମାନେ କେଉଁ କେଉଁ ପ୍ରକାରରେ ବାହାରକୁ ଆସିପାରିବେ, କେଉଁମାନଙ୍କୁ ଅନୁମତି ଦିଆଯାଇଛି ସେ ବିଷୟରେ ବିସ୍ତୃତ ଭାବେ ଦେଇଛୁ ଏବଂ ଗଣମାଧ୍ୟମ ମଧ୍ୟ ତାକୁ ସମସ୍ତଙ୍କ ନିକଟରେ ପହଞ୍ଚି ସାରିଲେଣି। ସେ ଅନୁସାରେ ସମସ୍ତେ ସହଯୋଗ କରିବା ପାଇଁ ଆମେ ଅନୁରୋଧ କରିବୁ ଏବଂ ଆମେ ଆଶା କରୁଛୁ ଯେ ଏଇ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ଯେ 48 ଘଣ୍ଟା ଆମେ ପୁରା ଭୁବନେଶ୍ୱର, କଟକକୁ ଏବଂ ଏଇ ଯେଉଁ 11ଟି ଜିଲ୍ଲା ଅଛି ତାକୁ ବନ୍ଦ କରିବା, ଯାହାଫଳରେ ରୋଗର ସଂକ୍ରମଣକୁ କମେଇ ପାରିବା, ସେଇଟା ସଫଳ ହେବ।